ସେଇଠି ଆସୁନ ବୁଲିବାକୁ କୁଆଡ଼େ ହେଲେ। ତମେ ଗୋଟେ ଗୋଟେ ଦୁଇଟା ମୁହଁ ଦୁଇ ଜଣ। ରାମଚନ୍ଦ୍ର ବାରିକ ମୋ ଘର ସାରେ। ପଇସା କହିଲେ ଆପଣ ପରିଚୟ ଦେଲେ। ମୋ ନାଁ ହେଉଛି ସାର୍ ରାମଚନ୍ଦ୍ର ବାରିକ, ମୋ ଘର ହେଉଛି ମନୋହରପୁର। ଆମର ଗଗନଧୂଳି ସୋସାଇଟିରେ ଧାନ ଦେବା କଥା, ମୋତେ ଟୋକନ ଦେଲେ। ଟୋକନ ଦେଇକି 19 ତାରିଖ ଧାନ ନେବା କଥା କହିଲେ। ମୁଁ ମୋତେ କହିଲେ ଯେ ମୁଁ ଧାନ ଆଣି ପକେଇମି। ମୋତେ କହିଲେ ତମେ ବୁରା ଯଦି କିଣି ଆଣିବ ତାହେଲେ ଆମେ ଧାନ ନେଇ ନେବୁ। ମୁଁ ବୁରା କିଣି 25 ଟଙ୍କା ଲେଖେ ବୁରା କିଣିକିରି ଧାନକୁ ମୁଁ ଆଣିକି କାଲି ସକାଳେ ପହଞ୍ଚିଲି। ପହଞ୍ଚିଲା ପରେ ଆଉ କେହି ଶୁଣିଲେନି କି ଅନେଇଲେନି। ମୁଁ ଯେତେ ଯାହା କହିଲି ବି କେହି ଶୁଣିଲେନି। ଆପଣଙ୍କର କେତେ ତାରିଖ ଟୋକନ ଥିଲା? ଟୋକନ ଥିଲା ସାର୍ 19 ତାରିଖ, 18 ତାରିଖ ମୁଁ ଟୋକନ ନେଇଛି। ମୋର ଆଜ୍ଞା ମୋର 43 କୁଇଣ୍ଟାଲ 80 କିଲୋ ଧାନ। ଆଉ ସେଇଠୁ ଯେତେ କହିଲି ମୋ ଧାନକୁ ଅନେଇଲେନି କି ମୋତେ ଅନେଇଲେନି। ମୁଁ ଆମର ସେକ୍ରେଟାରୀ କି କହିନି, ଆଉ ଯେଉଁମାନେ ବି ଥିଲେ ତାଙ୍କର ଷ୍ଟାଫ୍ ମାନେ ତାଙ୍କୁ ବି କହିଲି, ସେମାନେ କିଛି ଶୁଣିଲେନି। ନ ଶୁଣିଲେ ମୁଁ ସେଇଠୁ ସଞ୍ଜବେଳେ ମୁଁ କହିନି ହାତ ଯୋଡ଼ିକି, ମୁଁ କହିନି ବାପ ସମାନ ତମର, ମୋ ଧାନ ଦୁଇଟାକୁ ଟିକେ ରଖିଦିଅ ଜାଗା କରିକି, ମୋର ଯେଇଦିନ ହବ ମୋର ସେଇଦିନ ଦବ, ନହେଲା ମୁଁ ଆଉ କି ଯେ କରିବି, ଏଠି ମୋତେ ଜରା ହେଲାଣି। ଆଉ ଶୁଣିଲେନି, ତାଙ୍କର ଚାବି ପକେଇକି ସେମାନେ ପଳେଇଗଲେ। ପଳେଇଗଲା ପରେ ମୁଁ ଆଉ କିଛି ବ୍ୟସ୍ତ ନ ପାଇକି ଏକିଟିଆ ଲୋକ ମୁଁ କ'ଣ କରିବି? ସେଇଠୁ ଦାମ ସରପଞ୍ଚ ଦାମବାବୁକୁ ମୁଁ ଫୋନ୍ କଲି। ମୁଁ କହିଲି ଦାମବାବୁ ଟିକେ ମୋତେ ଚାବିକାଟା ପୁରୁଣା ପଞ୍ଚାୟତ ଚାବିକାଟା ଦିଅନ୍ତୁ, ମୁଁ ସେଇଠି ଚାବି ପକେଇକି ଧାନ ଦୁଇଟାକୁ ରଖିକି ମୁଁ ଟିକେ ଶୋଇମି। ଆଉ ସେଇଠୁ ସେ କ'ଣ କଲେ, ହଉ ରାମ ଭାଇ ମୁଁ ଯାଇକି ପହଞ୍ଚୁଛି। ଆଗେ ଆସିକି ପହଞ୍ଚିକି ଚାବି କାଟି ଦେଲାର ପୁଣି ଚାବି ଖୋଲିକି ସେ ଧାନ ଦୁଇଟାକୁ ପୁଣି 7 ଟଙ୍କା 8 12 ଟଙ୍କା ନେକେ ମୁଠିଆଙ୍କୁ ଦେଇକିରି ପୁଣି ସେ ଧାନ ଗୁଡ଼ାକୁ ଏଠିକି ବୋହିକି ରଖିକି ମୁଁ ସେଇଠି ଶୋଇଛି। ଆଉ ଆଜି ଯେଉଁ ଅଛି ରାସ୍ତା ରୋକ କରିଛନ୍ତି, କ'ଣ ପାଇଁ କରିଛନ୍ତି? ଆଜି ରାସ୍ତା ଅନୁରୋଧ ଅବରୋଧ ଯେଉଁ କରିଛନ୍ତି, ସେମାନେ ବି ସେଇ ରକମ ତାଙ୍କର କ'ଣ କାହାର ହୋଇଛି ସେମାନଙ୍କୁ ପଚାରିଲେ ସେମାନେ କହିବେ। ଦାବି କ'ଣ ଅଛି? ଆମର ଦାବି ସରକାର ଆମର ଧାନ ନେଇ ନିଅନ୍ତୁ, ଆମ ପଇସାଟା ଆମକୁ ଦେଇ ଦିଅନ୍ତୁ। ଆମେ ବହୁତ ହଇରାଣ ହଉଛୁ, ନହେଲେ ବିଷ ଖାଇବୁ ଶୋଇବୁ, ଆଉ ଉପାୟ ନାହିଁ। ଆଉ ଏ ହେଉଛି କଥା। ଆଉ ବିଷ।